ଏବେ ଆମେ ଆସିଲୁ ଗାଁରୁ ପଳେଇଲୁ ନଈକି ମାଛ ଧରିବା ପାଇଁ ଆଉ ରାଜା ନଦୀକୁ ଆଇଛୁ ଆଉ ବିସ୍କୁଟ ଖାଇଛୁ ଆଉ ଗାଡ଼ି ଫେଡ଼ି ସବୁ ଥୁଆ ହେଇଛି ଗାଡ଼ି ଚାବି ମିଳିଯାଇଛି ଏବେ ଯିବୁ ଚାଲୁ ମାଛ ଧରିବା ପାଇଁ ଆଉ ମାରିକି ଆସିଲା ପରେ ଯାହା ହବ ଦେଖିବା ଆଜି କେତେ ମାଛ ହଉଛି ଆଉ ରେଡି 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 ଆସ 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 ଚାଲ ସବୁ ବୁଝିଲ ନା ଆସ फली प्रथम बहिनी प्रथम फली अनुकूल है जगुंर प्रथम फली देखी पुणी आ गोटे फली जगु मारे 2 नंबर फली ये देखिपे ये राजुआ नदी कूलर दृश्य आ बर्तमान वर्षा झिपिझिपि होउछि आ गाई माने सब चरिवा को जाउछन्ती आपण देखिपे आ पाखरे वर्षा पाग सहित माछ धरा चलछि हमर जसवंत एपटे जगु जण माछ धरछन्ती पाग देखिपे बादल घेरी वर्षा भी ता सहित होउछि माछ धरा चलछि पुणी आ गोटे सारणा बड़ साणाटा हाँ बड़ साणा बड़ सारणा गोटे 150-200 खंड हम पुणी गोटे सारणा खबर नहीं दूर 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 देखी पारे देखिपे साइज पाखापाखि 200 पर हम माछटा आपण मैंने देखिपारे दर्शक बंधु ये बहुत कम मिलला वाला माछ कुंडल आना देखुए थे ये साइज यार केड़ देखिपे कौ भाया साइज
ପାଖାପାଖି କେତେ ହେବ? ଏ 500 ଖଣ୍ଡେ ହେବ। 500 ହେବ ମାଛଟା। କେଉଁ ମାଛ? ଏ କୁଣ୍ଡଳ କୁଣ୍ଡଳ ମାଛ। ଆଉ ଯଶବନ୍ତ ଧରିଛନ୍ତି। ଆସିବା ଦରକାର ଓହୋ ହେଇଗଲା ମୋର ହେଇଗଲା। କଲୁ ଭଗବାନ, ସର୍ଟଟା ମିସ୍ କଲୁ ମାନେ 1,00,000 ସର୍ଟ ଏଇଟା। ପୁଣି ଆଉ ଗୋଟେ ଫଳି ଧରିଛନ୍ତି ଜଗୁ, ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଇଏ ହେଲେ ବମି। ଦେଖିପାରୁଥିବେ କେଡ଼େ ବଡ଼ ବମି ଧରିଛନ୍ତି। ଏଇଟା ଜଗୁ ଧରିଥିଲେ, ଆକୁ ଦେଖଉଛନ୍ତି ଯଶବନ୍ତ। ନାଟକ ସରିଲା, ଏବେ ପିଟା। ପୁଣି ଆଉ ଗୋଟେ ଫଳି ଧରିଛନ୍ତି ଜଗୁ। ଏଇଠି ଦେଖିପାରୁଥିବେ ଫଳି। ଆଣହାରି ଯଶବନ୍ତ ଯାଇକି ଫଳିଟି। ଯଶବନ୍ତ ପୁଣି ଆଉ ଗୋଟେ ଫଳି, ଆଉ ଗୋଟେ ଫଳି ପୁଣି ଧରିଥିଲେ ଜଗୁ, ଦେଖିପାରୁଥିବେ। ଦେଖିପାରୁଥିବେ ପୁଣି ଏକ ବମି ଧରିଛନ୍ତି ଜଗୁ। ଆଉ ଗୋଟେ ଜଗୁ ଆଉ ଗୋଟେ ବମି ଧରିଛନ୍ତି। ଯଶବନ୍ତ, ବମିଟି ଆଣ ହାରି ଯାଇ। ଆଉ ପକାନି ଖେଟା, କାଲି ତାକୁ ରିପେୟାରିଂ କରାହବ। ପୁଣି ଆଉ ଗୋଟେ ବମି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଜଗୁ ଆଉ ଯଶବନ୍ତ 2 ଜଣ ଯୋଡ଼ିରେ ଏସବୁ ମାଛ ଧରିଛନ୍ତି। ଇଏ ହେଉଛି ଶାଳ, ଇଏ ହେଉଛି ଚାଇନା କଉ, ଇଏ ହେଉଛି ସାରେଣା ଫଳି, ଆଉ ଏପଟ ହେଉଛି ବମି। ଆପଣ ଦେଖିପାରୁଥିବେ ବମି 5ଟା, ଫଳି 5ଟା, ଆଉ ସାରେଣା 2ଟା,
ଚାଇନା କାଉ ଗୋଟେ ଆଉ ଶାଳ ମାଛ ପାଖାପାଖି କିଲେର ଗୋଟେ ଧରିଛନ୍ତି। ଆଜି ଆସିଥିଲୁ ଆମେ ନଈକି ମାଛ ମାରିବା ପାଇଁ। ଆଉ ମାଛ ଆମର ମାରିଛନ୍ତି ଯଶମତ ଆଉ ଜଗୁ ଆଉ ଏମିତି ସବୁ ମାଛ ସବୁ ମାରିଛନ୍ତି। ଆଉ ରାଜା ନଦୀରେ ମାଛ ତ ପ୍ରବଳ ଲାଗୁଛନ୍ତି। ଆଉ ଟିକେ ପାଣିକି ଟିକେ ଡର ଲାଗୁଛି। ପାଣି ଭିତରେ କ'ଣ ଥିବ ଗ୍ୟାରେଣ୍ଟି ନାହିଁ, ଭୟ ତ ଲାଗୁଛି। ଆଉ ତଥାପି ବହୁତ ରିକ୍ସରେ ମାଛ ମାରିକି ଯାଇଛି। ବହୁତ ବର୍ଷାରେ ପିଲାର ସବୁ ଓଦା ହେଇଯାଇଛନ୍ତି। ଆଉ ତାଙ୍କ ଦେହ ବି କିଛି କହି ହେଉନି, କେତେବେଳେ ଜ୍ୱର ହେଇପାରେ। ଏତିକିରେ ସର୍ଟ କରିକି ଆମେ ଯାଉଛୁ।